ସେ ଆଜି ମାୟାକୁ କହିଦିଅନ୍ତି ପଲ୍ଲବୀ ଠାକୁର ରଖି ପୂଜା କରୁଛନ୍ତି। ଦାଦିମା ପଲ୍ଲବୀକୁ କୁହନ୍ତି, ତତେ ବଡ଼ କଥା ତୁ ମୋତେ କେମିତି ନ ଜଣେଇ ମହାପାତ୍ର ଖାନଦାନର ବହୁତ ସର୍ଭେଣ୍ଟ ରୁମ୍ରେ ଚାକରାଣୀ ହୋଇ ରହିବୁ? ଆରେ ଏତ ବଡ଼ କଥା ମୋ ପାଖରେ ଲୁଚିକି ରହିବ ଭାବିଲୁ କେମିତି ପଲ୍ଲବୀ? ଛାଡ଼ ସେସବୁ କଥା, ଚାଲ ତୁ ମୋ ସାଙ୍ଗରେ। ନିମ୍କି ଆଜି ତୋ ଲଗେଜ ନେଇକି ଯିବ ଆଉ ତୁ ମୋ ରୁମ୍କୁ ଯିବୁ। ଆଉ ସବୁ କଥା କିଛି ବି ଲୁଚିବାକୁ ଚାହୁଁନି। ଆଉ ସେସବୁ ହେଉଛି କୁଳଦେବତାଙ୍କ ଅଭିଶାପ। ଆଉ ସେଇଥିପାଇଁ ତ ତୋ ପାଇଁ ତାକୁ ମୁଁ ନେଇକି ଆସିଛି। ଆଉ ତୁ ତ ସେଇ ଘରେ ରଖି ତାକୁ ପୂଜା କରିପାରିବୁ। ଠିକ୍ ଟାଇମରେ ରୂପସା ଚାଲି ଆସନ୍ତି। ଆଉ ରୂପସା ଆସି କୁହନ୍ତି, ମୁଁ ଯାଉଛି ମାୟା ଆଣ୍ଟିକି କହିଦେବି। ମାୟା ଆସି ସେ ମୂର୍ତ୍ତିକୁ ନେଇଯାଆନ୍ତା। ପଲ୍ଲବୀକୁ କୁହନ୍ତି, ଏତେ ଅଶୁଭ ମୂର୍ତ୍ତିକୁ ତୁ ଘରକୁ ପୁଣି କ'ଣ ପାଇଁ ନେଇକି ଆସିଛ? ଏଇ ମୁହୂର୍ତ୍ତରେ ସେ ମୂର୍ତ୍ତିକୁ ନେଇ ବିସର୍ଜନ କରିକି ଆସେ। ପଲ୍ଲବୀ ସାଙ୍ଗରେ କଥା ବଢ଼େଇବା ପାଇଁ ତୁ ଜମା ଚେଷ୍ଟା କରନି। ଏସବୁ ମୂର୍ତ୍ତିକୁ ହଜାରେ ପୂଜା କଲେ ବି କିଛି ବି ଲାଭ ମିଳେନି। ବାରମ୍ବାର କହି ଆସୁଛି, ଏ ଦୁନିଆରେ ଠାକୁର କେହି ବି ନାହାନ୍ତି। ସେ କଥା ଆପଣଙ୍କୁ ଲାଗୁଛି? ଫ୍ରେଣ୍ଡସ୍, ମାୟା ଯାହା କରିଛନ୍ତି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।